ଦେଖନ୍ତୁ ସାଙ୍ଗମାନେ ଆଜି ଆମର ଯାଇଛି ପଣସ ପୁରା ଗଛରୁ ଫ୍ରେଶ୍ ଫ୍ରେଶ୍ ଦେଖନ୍ତୁ ଏବେ ହାତ ଟିକେ ପରିଷ୍କାର ଲାଗିଲା କାରଣ ପଣସଟା ପୁରା ଇଏ କ୍ଷୀର ଦେଖନ୍ତୁ ଦେଖନ୍ତୁ ବାବା ଏ ଛାଡ଼ିବନି ଜମା ହାତରେ ଦେଖନ୍ତୁ ହାତରେ ସବୁ କେମିତି ଲାଗିଯାଇଛି ଏଇ ଅଠାଗୁଡ଼ା ତାର ଏଇ ମଝିଟାକୁ କାଟିଦେବା। ତାପରେ ତାର ଏଇଟା ଉପରଟା ଛାଡ଼ିବା। ଦେଖନ୍ତୁ ଏଟା ପୁରା କଷି ଅଛି ସବୁ ପଣସକୁ ରଖିଦେବା। ମସ୍ତ ଏଇଭଳିଆ ହେଲେ ମସ୍ତ ଲାଗେ। ଏ ସବୁ ରଖିଦେବା। ଚାଲନ୍ତୁ ଏବେ ରୋଷେଇ ଷ୍ଟାର୍ଟ କରିବା। ଚାଲନ୍ତୁ ଏବେ ଆମେ ପଣସରେ ହଳଦୀ ପକାଇଦେବା କାରଣ ଏଇଟା କଳା ପଡ଼ିଯିବ ତା କଷା ଅଂଶଟା ବି ପଳେଇବ। ତାପରେ ଏଠି କଡ଼େଇରେ ପାଣି ଆଡ଼୍ କରିଦେବା। କରିଦେଇକି ପଣସକୁ ଛାଙ୍କି ଦେଇକି ତାପରେ ତାକୁ ପକାଇଦେବା। କଡ଼େଇରେ ପକାଇ ଦେଇକି ତାକୁ କିଛି ସମୟ ପାଇଁ ସିଝିବା ପାଇଁ ଛାଡ଼ିଦେବା। ଏଠି ଦେଖନ୍ତୁ ମୁଁ ସାଇଜ୍ ବାଛିକି ଦୁଇଟା ସମାନ ସମାନ ଆଳୁ ନେଇଯାଇଛି ତା ପିସ୍ ପିସ୍ କରି କାଟିଦେବା। କାଟିଦେଇକି ଆଳୁକୁ ଧୋଇଦେବା। ଏବେ ଆଳୁକୁ ଧୋଇ ଦେଇକି ତାକୁ ପାଣିରେ ଛାଣିଦେନି। ଛାଙ୍କି ଦେଇକି ତାପରେ ପଣସକୁ ଦେଖନ୍ତୁ ଏଠି ପଣସ ମୋର ପୁରା ପରଫେକ୍ଟ ସିଝି ଯାଇଛି। ପଣସକୁ ଏଠି ଛାଣିଦେବା। ପାଣିରୁ ଛାଣି ଦେଇକି ରଖିଦେଇକି ତାପରେ ଆଳୁକୁ ଏଠି ଚାଲନ୍ତୁ ଭାଜିବା। ଦେଖନ୍ତୁ ଗୋଟେ ଅଲଗା ପ୍ରୋସେସ୍ କରିଛି ମୁଁ ଗ୍ଲାସ୍ରେ ଚାପି ଦେଉଛି ମାନେ ପଣସ ଯେତେ ଫିଟିବ ଭଲ ଲାଗିବ। ଏଠି ଆଳୁ ଭଜା ହେଇଯାଇଛି। ତାପରେ ପଣସକୁ ଏଡ୍ କରିଦେବା। ଏବେ ଚାଲନ୍ତୁ ଆମେ ମସଲା ପାଇଁ ପ୍ରସ୍ତୁତ କରିବା। ଶୁଖିଲା ଲଙ୍କା, ଅଦା, ରସୁଣ, ପିଆଜ ଆଉ ଆମ ବାରିରେ ହେଇଥିବା କଞ୍ଚା ଟମାଟୋ ଆଉ ହେଉଛି ଡାଲଚିନି ପକାଇଛି କିନ୍ତୁ ଏଇଟା ସ୍କିପ୍ ହେଇଯାଇଛି ଦେଖେଇ ପାରିନି। ଏ ପାଣି ଦେଇକି ମସଲା ପ୍ରସ୍ତୁତ ହେଇଯାଇଛି ଏଠି ଆମର ଦେଖନ୍ତୁ। ଆଉ ତାପରେ ଚାଲନ୍ତୁ ଏବେ କଡ଼େଇରେ ଆମେ ତେଲ ପକାଇ ପିଆଜ ପକାଇବା। ପକାଇ ଟିକେ ଲୁଣ ପକାଇଦେବା କାହିଁକିନା ପିଆଜଟା ଶୀଘ୍ର ନରମିଯିବ। ତାପରେ ଏଠି ମସଲା ପକାଇ ଦେଇଛି ଲଙ୍କା ପାଉଡ଼ର, ହଳଦୀ ପାଉଡ଼ର ଆଉ ଚିକେନ୍ ମସଲା ପକାଇ ଦେଇଛି। ତାପରେ ତାକୁ ସ୍ୱାଦ ଅନୁଯାୟୀ ଲୁଣ ଦେଇଦେବା। ତାପରେ ତାକୁ କିଛି ସମୟ ପାଇଁ ଇଏ କରିଦେଇକି ତାପରେ ଏଠୁ ଟମାଟୋକୁ ଏଡ୍ କରିଦେବା। ଆଜି ଆମର କଞ୍ଚା ଟମାଟୋରେ ସବୁ ହେଉଛି ବାରି ଟମାଟୋ କିନ୍ତୁ ଫ୍ରେଶ୍ ବାଲା। ତାପରେ ଏବେ ଚାଲନ୍ତୁ ଆମେ ମସଲା ହେଇଯାଇଛି ପ୍ରସ୍ତୁତ। ତାପରେ ତାକୁ ଏ ଭଜା ହେଇଥିବା ପଣସ ଆଉ ଆଳୁକୁ ଏଡ୍ କରିଦେବା। ପଣସ କଠଲ ଭଲ ଲାଗେ ଏଇ ତରକାରୀଟା ଖାଇବା ପାଇଁ। ତାପରେ ତାକୁ ଟିକେ ମିକ୍ସିଂ କରିଦେଇକି କିଛି ସମୟ ପାଇଁ ଢଙ୍କେଇ ଦେବା। ଢଙ୍କେଇ ଦେଇକି କିଛି ସମୟ ଛାଡ଼ିଦେବା। ପଣସ ସିଝି ଯାଇଥିଲା କିନ୍ତୁ ଆଳୁଟା ସିଝି ନଥିଲା। ଏଇଠି ଆମର ପ୍ରସ୍ତୁତ ହେଇଯାଇଛି। ସାଙ୍ଗମାନେ ଭିଡ଼ିଓଟି ଯଦି ଭଲ ଲାଗିଥିବ ଲାଇକ୍, ସେୟାର, କମେଣ୍ଟ କରିବା ଭୁଲିବେନି। ରହୁଛି ସାଙ୍ଗମାନେ, ଜୟ ଜଗନ୍ନାଥ।